ମହାମହୋପାଧ୍ୟାୟ ପଠାଣି ସାମନ୍ତ ଯେ ଦୁଇଖଣ୍ଡ ବାଉଁଶ ନଳୀରେ ଗ୍ରହ ନକ୍ଷତ୍ରଙ୍କର ଗତିବିଧି ଉପରେ ନଜର ରଖିଥିଲେ ଏବଂ ଛାଡ଼ିଯାଇଛନ୍ତି ଏକ ଅମୂଲ୍ୟ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ। ତତ୍କାଳୀନ ବ୍ରିଟିଶ ସରକାର ଯାହାଙ୍କର ପାଣ୍ଡିତ୍ୟକୁ ଚିହ୍ନି ପାରିଥିଲା, କିନ୍ତୁ ପରବର୍ତ୍ତୀ ସ୍ୱାଧୀନ ଭାରତରେ ତାଙ୍କୁ କେତେ ସମ୍ମାନ ମିଳିଛି ଏବଂ ସେ ଯେଉଁ ଖଣ୍ଡପଡ଼ା ମାଟିରେ ଜନ୍ମଗ୍ରହଣ କରିଥିଲେ ଖଣ୍ଡପଡ଼ିଆ ହିସାବରେ କେତେ ଗର୍ବ ଅନୁଭବ କରନ୍ତି ଏବଂ ଛାଡ଼ି ଯାଇଥିବା ତାଙ୍କର କୀର୍ତ୍ତିରାଜି ଏବେ କେଉଁ ଅବସ୍ଥାରେ ଅଛି ଆସନ୍ତୁ ନଜର ପକାଇବା। ଆମ ସହିତ କିଛି ଖଣ୍ଡପଡ଼ାର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଖଣ୍ଡପଡ଼ିଆ ହିସାବରେ କେତେ ଗର୍ବ ଅନୁଭବ କରନ୍ତି ପଠାଣି ସାମନ୍ତଙ୍କୁ ନେଇକି କ'ଣ କହିବେ? ଦେଖନ୍ତୁ, ମହାମହୋପାଧ୍ୟାୟ ସାମନ୍ତ ଖଣ୍ଡପଡ଼ାର ପୁତ୍ର ବୋଲି କେବଳ କହିଲେ ଅପରାଧ ହେବ। ସେ ଆଧୁନିକ ମାନବ ସଭ୍ୟତାର ମାନସ ପୁତ୍ର, ସାରା ବିଶ୍ୱର ଅମୂଲ୍ୟ ସମ୍ପଦ। ଆପଣ ଯେଉଁ କହିବାକୁ ଗଲେ କି ତାଙ୍କର ବର୍ତ୍ତମାନର ମାନ ଆଉ ସମ୍ମାନର କଥା, ଇଏ ବଡ଼ ଦୁଃଖ କଥା। ଆମେ ତାଙ୍କୁ ନେଇକି ଗର୍ବିତ କରୁ, ଓଡ଼ିଶା ଗର୍ବ କରୁଛି, ଭାରତବର୍ଷ ଗର୍ବ କରୁଛି, କିନ୍ତୁ ବ୍ରିଟିଶ ସରକାରଙ୍କ ପରେ ଆଧୁନିକ ଭାରତବର୍ଷରେ ଏବଂ ସ୍ୱାଧୀନ ଭାରତବର୍ଷରେ ତାଙ୍କୁ ସେଭଳି ମର୍ଯ୍ୟାଦାଜନକ ସ୍ଥାନ ବୋଧହୁଏ ଦିଆଯାଇପାରିନାହିଁ, ମୋ ବ୍ୟକ୍ତିଗତ ବିଚାର। ଏବଂ ସାଧାରଣ ଆନୁଷ୍ଠାନିକ ଭାବେ ସହଯୋଗରେ କୌଣସି କାର୍ଯ୍ୟ କଲେ, ଯେଉଁଠି ପଦ୍ମଶ୍ରୀ, ପଦ୍ମବିଭୂଷଣ ଏବଂ ଭାରତରତ୍ନ ଭଳି ସବୁ ଉପାଧି ଦେଇଥାନ୍ତି, ଏଭଳି ଜଣେ ମହାତ୍ମାଙ୍କର ତାଙ୍କର ଯେଉଁ ଆବିଷ୍କାର ଉଦ୍ଭାବନ, ତାକୁ ଯଥୋଚିତ ସମ୍ମାନ ମିଳିନଥିବା ମୋତେ ଅନୁଭବ ହେଉଛି। ତାଳପତ୍ର ଏବଂ ଦୁଇଖଣ୍ଡ ବାଉଁଶ ନଳୀ ସାହାଯ୍ୟରେ ଆଜି ସେଇ ଯେଉଁ ବିଶ୍ୱକୁ ଚିହ୍ନି ପାରିଥିଲେ, ତାହା ଏଇ ଖଣ୍ଡପଡ଼ାରୁ ଜନ୍ମ ହୋଇଥିବାରୁ ତାଙ୍କ ତୁଳନାରେ ଆମେ ତାଙ୍କୁ ଗର୍ବିତ ମନେ କରୁଛୁ ଏବଂ ଆମେ ତାଙ୍କ ଗାଁର ଲୋକ ହିସାବରେ ଆମକୁ ନିଜକୁ ଆହୁରି ଅଧିକ ମନେ କରୁଛୁ। କିନ୍ତୁ ଦୁଃଖର ବିଡ଼ମ୍ବନା ଯେ ପଠାଣି ସାମନ୍ତଙ୍କର ଜନ୍ମ ମାଟି ଏଇ ଖଣ୍ଡପଡ଼ା, ତାଙ୍କର କୌଣସି ତାଙ୍କୁ ଗୋଟିଏ ମନେ ରଖିଲା ଭଳିଆ କୌଣସି ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଯାଏ ସରକାର ହାତକୁ ନେଇପାରିଲେ ନାହିଁ। ଏବଂ ପଠାଣି ସାମନ୍ତ ଯେଉଁଭଳି ଭାବରେ ତାଙ୍କର ଦ୍ୱାରା ରଚିତ ସିଦ୍ଧାନ୍ତ ଦର୍ପଣ କେବଳ ଯେ ଆଜି ଭାରତ ବିଷୟରେ ସାଇଣ୍ଟିଷ୍ଟମାନଙ୍କ ପାଇଁ ସିଏ ଏକ ଗବେଷଣାର ବହି ତାହା ନୁହେଁ, ଆଜି ସମଗ୍ର ୟୁରୋପରେ ବି ମଧ୍ୟ ଯେଉଁମାନେ ଆଷ୍ଟ୍ରୋ ସାଇନ୍ସ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି ତାଙ୍କମାନଙ୍କ ପାଇଁ ବି ମଧ୍ୟ ଇଏ ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଗଡ଼ଜାତରେ, ଏକ ଛୋଟିଆ ଗଡ଼ଜାତରେ ବି ମଡ଼ର୍ଣ୍ଣ ଟେକ୍ନିକ୍ର ସାହାଯ୍ୟ ନ ନେଇ କେବଳ ଦୁଇଖଣ୍ଡ ବାଉଁଶ କାଠି ସାହାଯ୍ୟରେ ସେ ଯେଉଁଭଳି ଭାବରେ ତାଙ୍କର କ୍ୟାଲକୁଲେସନ୍ସ କରିଛନ୍ତି, ଯେଉଁଭଳି ଭାବରେ ତାଙ୍କର ଗବେଷଣା କରିଛନ୍ତି ଏବଂ ସେ ତାକୁ ତାଙ୍କର ସିଦ୍ଧାନ୍ତ ଦର୍ପଣ ବହି ମାଧ୍ୟମରେ ସେ ଲେଖି ଯାଇଛନ୍ତି, ତାହା ସମଗ୍ର ବିଶ୍ୱକୁ ଚକିତ ସେହି ସମୟରେ ବି କରିଛି ଓ ଆଜି ବି ମଧ୍ୟ ତାହା ଚକିତ କରିଛି। ଭାରତ ରତ୍ନରେ ତାଙ୍କୁ ଭୂଷିତ କରାଯାଉ, ଯାହା ଖଣ୍ଡପଡ଼ା ପାଇଁ ଏକ ସ୍ୱାଭିମାନ ଏବଂ ସାମନ୍ତଙ୍କ ପ୍ରତି ଏକ ସର୍ବଶ୍ରେଷ୍ଠ ଅବତ ସମ୍ମାନ ବୋଲି ଖଣ୍ଡପଡ଼ିଆ ହିସାବରେ ଗର୍ବ ଅନୁଭବ କରିବେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।